ମୁ ମାତ୍ର ଜାଣିନି ମୋର କିନ୍ତି ସୁଟିଂ କାଢୁ ଯ କାଢ ନହେଲେ ମୁଁ ସିଧା ପଳେଇବି ସତ କଥା କହି ଦଉଛି ତମର କିଅଣ ହବ ହେଲେ ତମ ତମ କଥା ତମେ ବୁଝିବ ତମ ପାଖରେ ଥାଉ ନ ଥାଉ ଯା କରୁଛ କର ମତେ ମତେ ପାଠ ପଢ଼ାଉନି କ୍ୟାମେରା ଠିକ ସେ ଟାଇମ ରେ ଆଇବ କି ନ ଆସିବ ତମର ଦାୟିତ୍ୱ ତମେ ଆଣିକି ରଖ ମାତ୍ର ମତେ ଦବ ମତେ ଜଣା ନାହିଁ ନ କରିବ ହେଲେ ଭିଡିଓ ମୋବାଇଲ ରେ କାଢିକି ଏଠୁ ପଳେଇବି ମୋ ଟାଇମ ହେଲେ ଆପଣ ହଉଛି ଚାନ୍ଦିନୀ ହିନ୍ଦି କିଅଣ ହଉଛି ବିନା କ୍ୟାମେରା ରେ କିଅଣ ସୁଟିଂ କାଢି ହବ ଆଉ ଯଦି ତୁ କହୁଛୁ ମୋବାଇଲ ରେ କାଢି ସୁଟିଂ କରିବୁ କରି ଘରୁ ପଳନୁ ଆପଣ ଏତା ଭାବୁଥିବେ ନା ମୁଁ କୋଉଠି ଇନସ୍ପାୟାର ହେଇଛି ଜାଣିଛନ୍ତି ଏଇ ଝଗଡ଼ା ଦୁପରା ତାଙ୍କ କଥା ସେତିକି ଥାଉ ମୋ ପାଖକୁ ଟିକେ ଶୁଣି ଯାଆନ୍ତୁ ମୁଁ ବୁଝିପାରେନି ଦି ଜଣ ଶିକ୍ଷିତ ପିଲା ଏତେ ଜୋରରେ ଝଗଡ଼ା ହଉଛନ୍ତି ଲୋକମାନଙ୍କ ଭିତରେ ସେକେଣ୍ଡ କଥା ହେଲା ବେଳେବେଳେ ଲୋକମାନେ କିଛି ବୁଝନ୍ତିନି ବୁଝିପାରିଲେ କ'ଣ ଝଗଡ଼ା ହେଉଛି କିଏ କ'ଣ କହୁଛି ବୁଝିପାରିବେନି ଆଗ ଦେଖିବେ ଯେ କାହାର ଭଏସ୍ଟା କେତେ ଜୋରରେ ଅଛି ସେ ବାବଦରେ ସମସ୍ତେ ନିଜ ନିଜର ମନ୍ତବ୍ୟ ଦେବେ ଆଉ ତାପରେ ଆହୁରି ଗୋଟେ କଥା ମାତ୍ର ଆମର ଯେତେ ଯାକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି ବିଶ୍ୱାସ କରିବେ ଆପଣ ଯିବେ ଆଗ ଫୁଲ ଚନ୍ଦନ ଦେଇ ଆପଣ ପୂଜା କରିବେ ତାପରେ ପାଣି ନାଇଁ ସରି ପାଣିରେ ଆଉ ଗୋଡ଼ରେ ଢାଳିବେ ତାପରେ ଗାମୁଛାରେ ଏମିତି ପୋଛିଦେବେ ତାପରେ ପ୍ରଣାମ କରିବେ ତାପରେ ଫୁଲ ଚନ୍ଦନ ପକେଇବେ ଏମିତି ଅତର ଏମିତି ପକେଇବେ ତାପରେ କହିବେ ଆସନ୍ତୁ ବସେଇବେ ଏସି ରୁମ୍ରେ ଟ୍ରିଟମେଣ୍ଟ କରିବେ ପଇସା ଟଙ୍କା କାଢ଼େ ନେବେନି ବିଶ୍ୱାସ କରନ୍ତୁ ଗୋଟେ ନୂଆ ପଇସା ଆକା ତାଙ୍କେ ନେବେନି ବୁଝିଲେ ତାର ଉତ୍ସର ବାଦୀ ଯାହା ନେଖାଥିବ ସବୁ ଫ୍ରି ଅଫ୍ କଷ୍ଟ ଆପଣଙ୍କୁ ଦେଇଦେଇକି ଦରକାର ପଡ଼ିଲେ ଆପଣ ଯଦି ଗାଡ଼ି ନ ନେଇଥିବେ ତାଙ୍କର ଏସି କାର୍ରେ ଆଣି ଘରେ ଛାଡ଼ ଆମ୍ବୁଲାନ୍ସ ଛି ସେତେରେ ଯିବେନି ପୁରା ଏସି କାର୍ରେ ଆଣି ଘରେ ଛାଡ଼ିଦେବେ ଏଇଆ ଭାବୁଛନ୍ତି କି ସପନ ଆଜ୍ଞା ଏଠି ଯେଉଁଗୁଡ଼ାକ କମ୍ ପଇସାରେ ବି ଯେଉଁ ମେଡ଼ିସିନ୍ ଆକା ମିଳୁନି କି ଏ ହସ୍ପିଟାଲ ମାନଙ୍କରେ ସେଇଟାକୁ ବି ସରକାର ଠିକ୍ସେ ଯୋଗେଇ ପାରୁନାହାନ୍ତି କି ଯୋଗେଇଲା ପରେ ବି ଆଙ୍କେ ଅଲଗା କେଉଁଠି ଟେବୁଲ ତଳିଆ ବେପାର କରିଦେଉଛନ୍ତି ଆଉ ବେଳେବେଳେ ଯେତେ ଯାକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି ସେଠି ଯେତିକି ଜଣ ଡାକ୍ତର କି ନର୍ସ ଦିଦି ରହିବା କଥା ସେତିକି ନଥିବେ ଆଉ ଯେତିକି ଜଣ ଥିବେ ତାଙ୍କେ ଠିକ୍ସେ ଡ୍ୟୁଟି କରୁନଥିବେ ଆଉ ସେଠି ରାଜା କିଏ ପଚାରନ୍ତୁ କିଏ ଯିଏ ଉଷ ଲେଖୁଛନ୍ତି ମାନେ ଆମ ଫାର୍ମାସିଷ୍ଟର ଡିପାର୍ଟମେଣ୍ଟର ଲୋକମାନେ ଆଉ ତାଙ୍କର ଭାଉ ତ କହିଲେ ନ ସାରେ ଆଉ ସେଇଥିରେ ଯଦି ତାଙ୍କେ ଝିଅ ପିଲା ହେଇଥିବେ ନା ବୋଉ କହିକି ଦେଖ କ'ଣ ଖେଳ ଲାଗୁଛି ନା କ'ଣ ଖାଲି କହିଦେବ ହେଇଠି ପୁରା କହିଲେ ବୋଲି ଡାକ୍ତର ବାବୁଙ୍କ ଉପରେ ତାଙ୍କେ ପୁରା ଚଢିଗଲେଣି ତାପରେ କ'ଣ କହୁଛନ୍ତି ଶୁଣନ୍ତୁ ହେଲୋ ଏବେ ସିଏ ତାଙ୍କେ ଡାକିଲେଣି ସିଏ ତ ତାଙ୍କ ପାଟି ଫିଟୁନି ସେ କେମିତି ଧୀରେ ପଡିକି ଧୀରେ ଧୀରେ କହୁଛନ୍ତି ଆଉ ଏ ମ୍ୟାଡମ୍ ଯୋଉ ରେଟ୍ରେ ଚଢି ଯାଉଛନ୍ତି ହେ ଭଗବାନ ମ୍ୟାଡମ୍ ଆପଣ ବୋଧେ ଭୁଲି ଯାଉଛନ୍ତି ଯେ ଡାକ୍ତର ଆଜ୍ଞା ଯଦି ସେଇଠିକି ବିଲୁକୁଲୁ ଗୋଟେ ଡାକ୍ତର ଆଜ୍ଞା ବି ଆଇବେନି କୌଣସି ଲୋକ ଆଇବେନି
ଡାକ୍ତର ବାବୁ ଆଉଛନ୍ତି ବୋଲି ସେଠି ପେସେଣ୍ଟ ଆଉଛନ୍ତି, ଆପଣ ମେଡିସିନ୍ ଲେଖୁଛନ୍ତି। ଆଉ ମୋତେ ବୋଧେ ବହୁତ ଲୋକଙ୍କୁ ବୁଝିବାକୁ ମାତ୍ର ପଡ଼ିବନି ଯେ ଯେଉଁମାନେ ଯେଉଁ ରୁରାଲ ହସ୍ପିଟାଲ ମାନଙ୍କରେ ଡକ୍ଟର ସାର୍ ମାନେ କମ୍ ଆସନ୍ତି ଆଉ କମ୍ ଡେ ଯାଇକି ସେଠି ଆଟେଣ୍ଡ କରନ୍ତି, ସେଠି ଫାର୍ମାସିଷ୍ଟ ଆଜ୍ଞା ଆଉ ଆୟୁଷ ଡକ୍ଟର ଆଜ୍ଞା ମାନେ କେତେ ପ୍ରାଦୁର୍ଭାବ ବଢ଼ାନ୍ତି ସମସ୍ତେ ଆଜ୍ଞା ଜାଣିଛନ୍ତି। ହେଲେ ଏଠି ଦୁଃଖର ବିଷୟ ଏଇଟା ହେଉଛି, ଏଇଟା ହେଉଛି ବୁର୍ଲା ମେଡିକାଲ କଲେଜ। ଡକ୍ଟରକୁ ପଛରେ କାହିଁକି ଦବ? ଡକ୍ଟର ଟୁ ହସ୍ପିଟାଲ ନା ତମାନୁ ଟୁ ହସ୍ପିଟାଲ? ଭାବନ୍ତୁ ଯୋଉ କଲେଜ କୁ ପୁରା ସବୁ ଡାକ୍ତର ଆଜ୍ଞା ମାନେ ପାଠ ପଢିବାକୁ ଯାଉଛନ୍ତି, ସେଠି ମେଡିସିନ ର ଅବସ୍ଥା ଏଇଆ, ଡାକ୍ତର ଆଜ୍ଞା ମାନଙ୍କୁ ଏଇଭଳିଆ ବ୍ୟବହାର କରାଯାଉଛି। ଆଉ ତାପରେ ତୋ ମା ଗୋ ଆଜ୍ଞା, ମୁଁ ଗୋଟେ କଥା କହୁଛି ଆଜ୍ଞା, କି ଯୋଉ ଗରିବ ଲୋକମାନେ ହସ୍ପିଟାଲ ଯାଉଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସ୍ପେଶାଲି, ତାଙ୍କେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଉତ୍ସ ଉପରେ ଡିପେଣ୍ଡ କରନ୍ତି ଆଜ୍ଞା। ଆଉ ଯୋଉ ଡକ୍ଟର ସାର୍ ମାନେ ସେଇଠି ଅଛନ୍ତି ତାଙ୍କୁ ସେତିକି ପାୱାର ଆଜ୍ଞା ଦିଅନ୍ତୁ ଯୋଉଠିକି ଆଉ କେହି ଜଣ ତାଙ୍କୁ ମିସ୍ବିହେଭ୍ କରିପାରିବେନି।